ଆସନ୍ତୁ ଆଜି ଆମେ ଜାଣିବା ଦୁନିଆର ସବୁଠୁ ଶୀଘ୍ର ବଢ଼ୁଥିବା ଆଉ ସବୁଠୁ ସ୍ୱାଦିଷ୍ଟ ଛତୁମାନଙ୍କ ଭିତରୁ ଗୋଟେ ବିଷୟରେ। ହଁ, ଏକଦମ ସତ କଥା। ଏହି ସ୍ୱାଦିଆ ଛତୁକୁ ସ୍ପନ୍ରୁ ଅମଳ କରିବାକୁ ମାତ୍ର 10ରୁ 12 ଦିନ ଲାଗେ। କେତେ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି? ତେବେ ଏ ଛତୁର ନାଁ ହେଉଛି ପାଳ ଛତୁ। ଆଉ ବୈଜ୍ଞାନିକ ଭାଷାରେ ଏହାକୁ କୁହନ୍ତି ଭଲଭାରିଏଲା ଭଲଭାସିଆ। ବିଶେଷ କରି ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଏହା ଖୁବ୍ ଲୋକପ୍ରିୟ। ଠିକ୍ ଅଛି, ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଜାଣିବା ଏହାର ଫାଇଦାଗୁଡ଼ିକ କ'ଣ ଆଉ କାହିଁକି ଏହାକୁ ଚାଷୀମାନଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ତେବେ ଏହି ଛତୁ ଏତେ ଖାସ୍ କାହିଁକି? ଦେଖନ୍ତୁ, ଏହା କେବଳ ଯେ ଦ୍ରୁତ ଗତିରେ ବଢ଼େ ତା ନୁହେଁ, ଏହା ଏକ ସୁପରଫୁଡ୍ ମଧ୍ୟ, କାରଣ ଏଥିରେ ଭରପୁର ଅତ୍ୟାବଶ୍ୟକ ଆମିନୋ ଏସିଡ୍ ରହିଛି। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏହା ଗରମ ପାଗରେ ବହୁତ ଭଲ ହୁଏ, ଯାହାକି ଏହାକୁ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଲାଭଦାୟକ ଫସଲ କରିଦିଏ। ଆଉ ଯେତେବେଳେ ଆମେ ସୁପରଫୁଡ୍ କଥା କହୁଛେ, ତାର ଗୋଟେ କାରଣ ଅଛି। ଜାଣିଛନ୍ତି, ପ୍ରତି 100 ଗ୍ରାମ ତାଜା ଛତୁରେ ପାଖାପାଖି 3.90 ଗ୍ରାମ ପ୍ରୋଟିନ୍ ମିଳିଥାଏ ବା। ଆଉ ଏ କଥା କେବଳ ଏମିତି କୁହାଯାଉନି। ବିଶେଷଜ୍ଞମାନେ ବି ମାନନ୍ତି ଯେ ପୁଷ୍ଟିକର ଦୃଷ୍ଟିରୁ ଦେଖିଲେ ବ୍ୟବସାୟିକ ଭାବେ ଚାଷ କରାଯାଉଥିବା ସବୁ ଛତୁ ଭିତରେ ପାଳ ଛତୁ ହିଁ ସବୁଠୁ ଭଲ। ବହୁତ ହେଇଗଲା ଏହାର ପ୍ରଶଂସା। ଏବେ ଆସନ୍ତୁ ସିଧା କାମ କଥାକୁ। ଏହାର ସଫଳ ଚାଷ ପାଇଁ କେଉଁଭଳି ପରିବେଶ ଏବଂ କ'ଣ ସବୁ ସାମଗ୍ରୀ ଦରକାର, ସେ ବିଷୟରେ ଜାଣିବା। ସଫଳ ଚାଷ ପାଇଁ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ତାପମାତ୍ରା 30ରୁ 38 ଡିଗ୍ରୀ ସେଲସିୟସ୍ ଭିତରେ ରହିବା ଦରକାର। ଆର୍ଦ୍ରତା ବି ଟିକେ ଅଧିକ, ମାନେ 80ରୁ 90%। ଏହାକୁ ଘର ଭିତରେ କିମ୍ବା ବାହାରେ ଛାଇ ଜାଗାରେ ବି ଚାଷ କରିହେବ। ହେଲେ ଗୋଟେ କଥା ମନେ ରଖିବାକୁ ହେବ, ଭଲ ଭାବରେ ସତେଜ ବାୟୁ ଚଳାଚଳ ହେବା ନିହାତି ଜରୁରୀ। ତେବେ ପ୍ରଶ୍ନ ଉଠୁଛି, ଏହାକୁ ଚାଷ କେଉଁଥିରେ କରିବା? ସବୁଠାରୁ ଭଲ ଆଉ ଲୋକପ୍ରିୟ ମାଧ୍ୟମ ହେଉଛି ପାଳ। କିନ୍ତୁ କେବଳ ପାଳ ନୁହେଁ, କପାକଳର ବର୍ଜ୍ୟବସ୍ତୁ, କଦଳୀପତ୍ର, ଏମିତିକି ଯେକୌଣସି ଜୈବିକ କୃଷି ବର୍ଜ୍ୟବସ୍ତୁରେ ବି ଏହାକୁ ବଢ଼ିଆ ଭାବରେ ଚାଷ କରାଯାଇପାରିବ। ଆସନ୍ତୁ ଏବେ ସିଧା ଦେଖିବା ଚାଷ କରିବାର ପୂରା ପ୍ରକ୍ରିୟା। ଏହାକୁ ଆମେ ପାଞ୍ଚଟି ସରଳ ପର୍ଯ୍ୟାୟରେ ବୁଝିବାକୁ ଚେଷ୍ଟା କରିବା। ହେଲେ ପ୍ରକ୍ରିୟା ଆରମ୍ଭ କରିବା ଆଗରୁ ଦୁଇଟା ମୁଖ୍ୟ ଶବ୍ଦ ବିଷୟରେ ଜାଣିନେବା। ପ୍ରଥମଟି ହେଲା ସ୍ପନ୍। ଏହାକୁ ଛତୁର ବିହନ ବୋଲି କହିଲେ ଚଳିବ। ଆଉ ଦ୍ୱିତୀୟଟି ହେଲା ବେସନ ଗୁଣ୍ଡ। ଏହା ବଢ଼ୁଥିବା ଛତୁକୁ ପୋଷଣ ଯୋଗାଇବା ପାଇଁ କାମରେ ଆସେ। ପ୍ରକ୍ରିୟାଟି ଦେଖିବାକୁ ଗଲେ ବହୁତ ସହଜ। ଦେଖନ୍ତୁ, ପ୍ରଥମେ ପାଳକୁ ଭଲ ଭାବେ ବତୁରାଇ ସେଥିରୁ ଅଧିକା ପାଣି ବାହାର କରିଦେବାକୁ ହୁଏ। ତାପରେ ସ୍ତର ସ୍ତର କରି ପାଳ ବିଛାଇ ବେଡ୍ ତିଆରି କରାଯାଏ। ଆଉ ପ୍ରତି ସ୍ତରରେ ସ୍ପଞ୍ଜ ଓ ବେସନ ଗୁଣ୍ଡ ଦିଆଯାଏ। ଏମିତି ତିନି ଚାରିଟା ସ୍ତର କରିବା ପରେ ପୁରା ବେଡ୍କୁ ପ୍ଲାଷ୍ଟିକରେ ଘୋଡ଼ାଇ ଦିଆଯାଏ। ଏହାକୁ ପ୍ରାୟ 7ରୁ 8 ଦିନ ପାଇଁ ଛାଡ଼ି ଦିଆଯାଏ। ଏହି ସମୟକୁ ଇନକ୍ୟୁବେସନ୍ କୁହନ୍ତି, ଯେତେବେଳେ ଛତୁର ଜାଲ ବ୍ୟାପିଥାଏ। ଆଉ ଶେଷରେ ପ୍ଲାଷ୍ଟିକ୍ କାଢ଼ିଦେଲେ ହିଁ ଛତୁ ଫୁଟିବା ଆରମ୍ଭ ହୋଇଯାଏ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ଏମିତି ଛୋଟ ଭୁଲ ଯାହା ପୁରା ପରିଶ୍ରମକୁ ପାଣିରେ ମିଶାଇ ଦେଇପାରେ। ତେଣୁ ଏହାକୁ ଧ୍ୟାନ ଦେଇ ଶୁଣିବା ଜରୁରୀ। ପ୍ରଶ୍ନଟି ହେଉଛି, ଏମିତି କ'ଣ ଗୋଟେ ଜିନିଷ ଅଛି ଯାହା କେବଳ ପାଳ ଛତୁର ସ୍ପଞ୍ଜକୁ ହିଁ ନଷ୍ଟ କରିଦିଏ, କିନ୍ତୁ ଅନ୍ୟ ଛତୁଙ୍କୁ କିଛି କ୍ଷତି କରେ ନାହିଁ? ଆଉ ଉତ୍ତରଟି ହେଉଛି ଫ୍ରିଜ୍। ହଁ, ଫ୍ରିଜ୍। ଏ କଥା ଭଲ ଭାବରେ ମନେ ରଖିବା ଦରକାର। ପାଳ ଛତୁ ସ୍ପନ୍କୁ ଭୁଲରେ ବି କେବେ ହେଲେ ଫ୍ରିଜ୍ରେ ରଖିବା ଉଚିତ ନୁହେଁ। ଅନ୍ୟ ଛତୁ ସ୍ପନ୍କୁ ହୁଏତ ଫ୍ରିଜ୍ରେ ରଖାଯାଇପାରେ, କିନ୍ତୁ ପାଳ ଛତୁ ପାଇଁ ଥଣ୍ଡା ତାପମାତ୍ରା ବିଷ ଭଳି କାମ କରେ। ଏହା ସ୍ପନ୍କୁ ସମ୍ପୂର୍ଣ୍ଣ ରୂପେ ମାରିଦିଏ। ତେଣୁ ଏହାକୁ ସବୁବେଳେ ସାଧାରଣ ତାପମାତ୍ରାରେ ହିଁ ରଖିବା ଉଚିତ। ଚାଲନ୍ତୁ ଏବେ ଆମେ ଆଲୋଚନାର ଅନ୍ତିମ ପର୍ଯ୍ୟାୟକୁ ଯିବା। ଅମଳ କେମିତି ହେବ ଆଉ ତାପରେ କ'ଣ କରାଯିବ? ତେବେ ଆଠମ ଦିନରେ ଯେତେବେଳେ ପ୍ଲାଷ୍ଟିକ୍ କଢ଼ାଯାଏ, ତାର 2-3 ଦିନ ପରେ, ମାନେ 10ରୁ 12 ଦିନ ଭିତରେ ବେଡ୍ ଉପରେ ଛୋଟ ଛୋଟ ଛତୁ ଦେଖାଯିବା ଆରମ୍ଭ ହୁଏ। ଯେତେବେଳେ ଛତୁଗୁଡ଼ିକ ଅଣ୍ଡା ଆକାରର ଥାଏ, ସେତେବେଳେ ହିଁ ଏହାକୁ ଅମଳ କରାଯାଏ। ଆଉ ଥରେ ଫଳିବା ଆରମ୍ଭ ହେଲେ ଗୋଟିଏ ବେଡ୍ ପ୍ରାୟ 20 ଦିନ ପର୍ଯ୍ୟନ୍ତ ଛତୁ ଦେଇଥାଏ। ଆଉ ଗୋଟେ ଜରୁରୀ କଥା, ଏହାକୁ ମନେ ରଖିବା ନିହାତି ଦରକାର। ଛତୁକୁ ସବୁବେଳେ ଅଣ୍ଡା ଅବସ୍ଥାରେ ହିଁ ତୋଳିବା ଉଚିତ, ମାନେ ତାର ଉପର ଅଂଶ ପୁରା ଖୋଲିବା ଆଗରୁ। ଏମିତି କଲେ କ'ଣ ହୁଏ ନା, ଏହା ବେଶୀ ଦିନ ତାଜା ରହେ, ଶୀଘ୍ର ଖରାପ ହୁଏନି। ହଉ, ତେବେ ଅମଳ ତ ହୋଇଗଲା। ଏବେ ଏହାକୁ ନେଇ କ'ଣ କରିବା? ଏହାକୁ ସିଧା ସ୍ଥାନୀୟ ବଜାରରେ ତାଜା ବିକ୍ରି କରାଯାଇପାରେ, କିମ୍ବା ଆହୁରି ଭଲ ହେବ ଯଦି ଏହାକୁ ଆଚାର, ଚିପ୍ସ ବା ସୁପ୍ ଭଳି ଜିନିଷରେ ପରିଣତ କରି ବିକ୍ରି କରାଯାଏ। ଏମିତିକି ଏହାକୁ ଶୁଖାଇ କିମ୍ବା କ୍ୟାନିଂ କରି ଅନଲାଇନ୍ କିମ୍ବା ବଡ଼ ବଡ଼ ମାର୍କରେ ବି ବିକା ଯାଇପାରିବ। ତେବେ ଶେଷରେ ପ୍ରଶ୍ନଟି ସେଇଠି ରହିଲା, ଯଦି ମାତ୍ର 10 ଦିନରେ ଏତେ ଭଲ ଫସଲ ମିଳିପାରୁଛି, ତେବେ ଟିକେ ଭାବି ଦେଖନ୍ତୁ ଏହି ସମୟର ସଦୁପଯୋଗ କରି ଆଉ କ'ଣ ସବୁ କରାଯାଇପାରେ।